ଗୋଟିଏ ପଟେ ବିଶ୍ୱନୀୟତାଙ୍କ ପହଣ୍ଡି ଚାଲିଛି, ଅନ୍ୟପଟେ ମୟୂରଭଞ୍ଜରୁ ଆସିଥିବା ବାବା ଭୈରବାନନ୍ଦ ଏକ ବିଶାଳକାୟ ଅଗ୍ରବତୀ ମହାପ୍ରଭୁଙ୍କ ସମ୍ମୁଖରେ ଜାଳିଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବାବା ଭୈରବାନନ୍ଦ ବର୍ତ୍ତମାନ ଅଛନ୍ତି ବଡ଼ ଉଚ୍ଚ ବହୁତ ଉଚ୍ଚର ଗୋଟେ ଅଗ୍ରବତୀ ଜାଳିଛନ୍ତି ବାବା। ବର୍ତ୍ତମାନ ଯେଉଁ ଅଗ୍ରବତୀ ଆପଣ ଜାଳିଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ, କେତେ ସୌଭାଗ୍ୟ ନିଜକୁ ଭାବୁଛନ୍ତି, କାରଣ କାହାକୁ ଏଠାକୁ ଆଲାଉ ନାହିଁ, କେବଳ ଆପଣଙ୍କୁ ଅନୁମତି ମିଳିଛି, କେତେ ସୌଭାଗ୍ୟ। ଆଜ୍ଞା, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯେତେବେଳେ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କ ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, ଭକ୍ତମାନଙ୍କୁ କୃପା କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସବୁ ବର୍ଷ ଅସଂଖ୍ୟ ଭକ୍ତ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥାନ୍ତି। ଦୁଇ ବର୍ଷ ହେଲା କୋଭିଡ଼ କଟକଣା ପାଇଁ କୌଣସି ଭକ୍ତମାନଙ୍କୁ ପୁରୀକି ଆଲାଉ କରାଯାଉନାହିଁ। ଯାହା ହଉ, ଆପଣମାନଙ୍କ ମାଧ୍ୟମରେ ଭକ୍ତମାନେ ଦୂରରେ ରହି ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାକୁ ଦର୍ଶନ କରୁଛନ୍ତି, ଏଇଟା ବଡ଼ ସୌଭାଗ୍ୟର କଥା। ଅଗରବତୀ କେତେ ଫୁଟ ଉଚ୍ଚର ହେଇଛି ଏବଂ କିଭଳି ପ୍ରସ୍ତୁତି ଆପଣ କରିଛନ୍ତି? ଆମେ ତ ଦୀର୍ଘ ଆମେ 1996 ନବକଳେବର ବର୍ଷରୁ ଏ ଧୂପ ଦେଇକି ଆସୁଛୁ। ସାନ ସାନ ଦିଆଯାଉଥିଲା, 15 ନବକଳେବରୁ 8 ଫୁଟିଆ, ତାପରେ 12 ଫୁଟିଆ, 15 ଫୁଟିଆ ପର୍ଯ୍ୟନ୍ତ ଏ ଧୂପ ମହୀଶୂରରୁ ଆସନ୍ତି, ମହୀଶୂରରୁ ଆସେ, ଏଠି ମହାପ୍ରଭୁଙ୍କ କତିରେ ସମର୍ପଣ କରାଯାଏ। ଭାଗ୍ୟବାନ ନିଜକୁ ଭାବୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ, ଚତୁର୍ଦ୍ଧା ବିଗ୍ରହଙ୍କ ସମ୍ମୁଖରେ ପ୍ରଦୀପ କହିପାରିବେ ଅଗରବତୀ ଜଳୁଛି। ଆଜ୍ଞା, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତାଙ୍କ ସେବାରେ ଦାଣ୍ଡର ଆଜି ଆମେ ମୂଲିଆ ହେଇପାରିଛୁ, ଏଇଟା ଆମର ଅଶେଷ ପ୍ରଭୁଙ୍କର କୃପା, ଆମେ ଅତି ଧନ୍ୟ ମନେ କରୁଛୁ। ଆମେ ଏ ଆତ୍ମା ପ୍ରଭୁଙ୍କ ଶରଣରେ ଥାଉ, ପ୍ରଭୁଙ୍କ କୃପା ହଉ, ଏ ଆତ୍ମା ତାଙ୍କରି ସେବାରେ ଲାଗିଥାଉ। କ'ଣ ପାଇଁ ଆଜ୍ଞା ଆପଣଙ୍କ ଆଖିରେ ଲୁହ, ବୋଧ ହୁଏ ଭକ୍ତ ନାହାନ୍ତି? ଆଜ୍ଞା, ଭକ୍ତ ତ ନାହାନ୍ତି ନିଶ୍ଚୟ, ଭଗବାନ ବି ଭକ୍ତଙ୍କ ଅଭାବରୁ ନିଶ୍ଚୟ ଦୁଃଖୀ ହେଉଛନ୍ତି, ଏଇ ଦୁଃଖ ଆମକୁ ବ୍ୟଥିତ କରୁଛି। କାରଣ ଭଗବାନ ଭକ୍ତ ବତ୍ସଳ ଭଗବାନ, ଭକ୍ତ ନାହାନ୍ତି ଭଗବାନ ଆଜି ବଡ଼ ଦାଣ୍ଡରେ, ୟାଠାରୁ ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ସେଇ ପ୍ରଭୁ କୃପା କରନ୍ତୁ, ଆସନ୍ତା ବର୍ଷକୁ ଏ ମହାମାରୀ ଦୂରେଇ ଯାଉ, ସେ ଫେରେ ଅସଂଖ୍ୟ ଭକ୍ତ ଆସି ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ରଥ ଉପରେ ଦର୍ଶନ କରନ୍ତୁ। ଆପଣ ବର୍ତ୍ତମାନ ରଥଯାତ୍ରା ସରିବା ପର୍ଯ୍ୟନ୍ତ ପୁରୀରେ ରହିବେ ନା ପୁନର୍ବାର ବାହୁଡ଼ା ଯାତ୍ରାରେ ଆସି ଜାଳିବେ? ଆମେ ପ୍ରତିବର୍ଷ ଆମର ଧୂନି ଲାଗେ ଗୁଣ୍ଡିଚା ଘର ପାଖରେ, ଆମ ଗୁରୁଦେବତା ଆଜି ନାହାନ୍ତି, ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଧୂନି ରାମଦାସ ତାଗି ନାହାନ୍ତି, ଆଜି ସେଇ ଧୂନି ଚାଲେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ, 2 ହେଲା ଧୂନି ବନ୍ଦ ଅଛି। ଆମେ ଆସିଛୁ, ଆଜ୍ଞା ଆଜ୍ଞା ମଧ୍ୟ ଆମେ ଆସିଛୁ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ, ନୀଳାଦ୍ରି ବିଜେ ହେବ, ନୀଳାଞ୍ଚଳ ବଡ଼ା ପାଇଲା ପରେ ଆମେ ଯୁଆଡ଼େ ଯାଉ। ଆଜ୍ଞା, ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେରେ ମଧ୍ୟ ଆପଣ ଅଗରବତୀ ଜଳେଇବେ? ଆଜ୍ଞା, ଆହୁରି ବାହୁଡ଼ା ଦିନ ବି ଏଇ ପ୍ରକାର ବଡ଼ ଆଉଟି ଆସୁଛନ୍ତି। ନୀଳାଦ୍ରି ବିଜେରେ ଗତ ବର୍ଷ ଯେମିତି 5 ଫୁଟିଆ ଲାଗିଥିଲା, ଥର ବି ଲାଗିବ। ପ୍ରଭୁଙ୍କର ଯାହା ମାଲିକ, ସିଏ ତାଙ୍କର ଯାହା କୃପା ହେବ, ଯାହା ନିର୍ଦ୍ଦେଶ ହେବ, ହୃଦୟରେ ବସିକି ଯେମିତି ଆମକୁ ଚଳେଇବେ, ଆମେ ତାଙ୍କରି ନିର୍ଦ୍ଦେଶକୁ ପାଳନ କରିବା ଆମର ପରମ ଧର୍ମ। ମହାପ୍ରଭୁଙ୍କର ବିଶ୍ୱନୀୟତାଙ୍କର ପହଣ୍ଡି ଚାଲିଛି, ପହଣ୍ଡି ସମୟରେ ଅଗରବତୀ ଜଳୁଛି, କେତେ ମହାନ ଆପଣ, କେତେ କିଭଳି ଭାବେ ଦେଖୁଛନ୍ତି ଏ ପରମ୍ପରାକୁ? ଆଜ୍ଞା, ଭାଷାର କହିହେବ ନାହିଁ, ଆମେ ଏକୁଟିଆ ମହାନ ନୁହେଁ ଆଜ୍ଞା, ଯେଉଁ ଶରୀର ଏଠି ରହିଛନ୍ତି, ଆତ୍ମା ରହିଛନ୍ତି, ଏମାନେ ସମସ୍ତେ ଭାଗ୍ୟବାନ, ଯିଏ ଯେଉଁ ମାଧ୍ୟମରେ ଥାନ୍ତୁ, ସେ ପ୍ରଶାସକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ମିଡ଼ିଆ ଭାଇମାନେ ହୁଅନ୍ତୁ, ଯେଉଁମାନେ ଆଜି ଉପସ୍ଥିତ ହେଉଛନ୍ତି, ସେମାନଙ୍କ ଆତ୍ମା ପବିତ୍ର ଆତ୍ମା, ପୁଣ୍ୟ ଆତ୍ମା, ସେ ପୁଣ୍ୟ ଆତ୍ମାକୁ ମହାପ୍ରଭୁ ତାଙ୍କ ଏଇ ବଡ଼ ଦାଣ୍ଡରେ ଦେଖିବା ପାଇଁ ସେମାନଙ୍କୁ ଟାଣି ଆଣିଛନ୍ତି। ସମୟ ପର୍ଯ୍ୟନ୍ତ ଅଗରବତୀ ଜଳିବ ଆଜ୍ଞା? ଇଏ ଅଗରବତୀର ସମୟ 72 ଘଣ୍ଟା, ଯଦି ଘର ଭିତରେ ଯଦି ପବନ ଚାଲେ କିଛି ଘଣ୍ଟା କମିଯିବ, 40-50 ଘଣ୍ଟା ସରିଯିବ। କ'ଣ ସବୁ ଏଥିରେ ପଡ଼ିଛି, କିଭଳି ମିଶ୍ରଣ ହେଇଛି ଅଗରବତୀ? ୟା ଧରେ ଚନ୍ଦନ ସହିତ ଅଗୁରୁ ଆହୁରି ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ଦିଆଯାଇ ମହୀଶୂରର କମ୍ପାନୀ ସାଇକେଲ କମ୍ପାନୀ ଏହାକୁ ତିଆରି କରିକି ଦେଇଛନ୍ତି। ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ବାବା ଭୈରବାନନ୍ଦଙ୍କର, ଯିଏକି ମୟୂରଭଞ୍ଜରୁ ଆସୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ 10 ଫୁଟର ଉର୍ଦ୍ଧ୍ୱ ଉଚ୍ଚର ଅଗରବତୀ ଜାଳିଛନ୍ତି, ଏବଂ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ମନରେ କ୍ଷୋଭ ରହିଛି, ଯେହେତୁ ଭକ୍ତମାନେ ନାହାନ୍ତି, କିନ୍ତୁ କରିବେ ବା କ'ଣ, କୋଭିଡ଼ କଟକଣା ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଉଛି ବିଧିର ବିଧାନ, ବୋଧେ ଏହା ଥିଲା। ଆମେ ଆଶା ରଖିବା, ବାବା ଭୈରବାନନ୍ଦ ମଧ୍ୟ ଆଶା ରଖିଛନ୍ତି, ଆସନ୍ତା ବର୍ଷ ସ୍ଥିତି ସ୍ୱାଭାବିକ ରହିବ ଏବଂ ଭକ୍ତଙ୍କ ସହିତ ମହାପ୍ରଭୁ ରଥଯାତ୍ରାରେ ବିଜେ ହେବେ। ପୁରୀରୁ ଭିଡ଼ିଓ ଜଣେ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।